ଲକଡାଉନ୍ ଅନଲକ୍ 2.0ର କ'ଣ ହେବ, 10ଟି ବିନ୍ଦୁରେ ଜାଣନ୍ତୁ ମୁଖ୍ୟମନ୍ତ୍ରୀମାନଙ୍କୁ କ'ଣ କହିଲେ ପ୍ରଧାନମନ୍ତ୍ରୀ ମୋଦି। ଅନଲକ୍ 2.0 ଜୁଲାଇ 1ରୁ ଅଧିକ ଅର୍ଥନୈତିକ କାର୍ଯ୍ୟକଳାପ ଏବଂ କମ୍ ପ୍ରତିବନ୍ଧକ ସହିତ ଆରମ୍ଭ ହେବ। କାର୍ଯ୍ୟକଳାପ ସୀମିତ ରହିବା ପରିବର୍ତ୍ତେ ଅଧିକ ପରିମାଣରେ ଟେଷ୍ଟ କରାଯିବ ବୋଲି ପିଏମ୍ ମୋଦି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ କହିଛନ୍ତି। ଲକଡାଉନକୁ ନେଇ ବିଭିନ୍ନ ଗୁଜବ ଏବଂ ଫେକ୍ ନ୍ୟୁଜ୍ ଅନେକ ଗଣମାଧ୍ୟମ ଏବଂ ସୋସିଆଲ ମିଡ଼ିଆ ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ସ୍ପଷ୍ଟ କରିଛନ୍ତି, ଲକଡାଉନ 5 କିମ୍ବା 6 ହେବ ନାହିଁ। ଅନଲକ୍ ପର୍ଯ୍ୟାୟ ଆରମ୍ଭ ହୋଇସାରିଛି, ଆଉ ପଛକୁ ଫେରିବାର ନାହିଁ। ତେବେ ଜାଣନ୍ତୁ ଏହି 10ଟି ବିନ୍ଦୁରେ। ପ୍ରଥମେ, ଦେଶରେ କୌଣସି ସ୍ଥାନରେ କୌଣସି ଲକଡାଉନ ହେବ ନାହିଁ। ଅର୍ଥନୈତିକ କାର୍ଯ୍ୟକଳାପକୁ ଅଧିକ ଗତି ଦିଆଯିବ, ଯାହା ପୁନର୍ବାର ଆରମ୍ଭ ହୋଇଛି। ପୁଞ୍ଜିନିବେଶ ବୃଦ୍ଧି, ବ୍ୟବସାୟ ଏବଂ ନିଯୁକ୍ତି ସୁଯୋଗ ବୃଦ୍ଧି କରିବାକୁ ପରାମର୍ଶ। କରୋନା ଭାଇରସ ବିରୁଦ୍ଧରେ ଲଢ଼େଇ ଜାରି ରହିବ। କରୋନା ଭାଇରସ ସଂକ୍ରମଣରୁ ସୁସ୍ଥ ହୋଇଥିବା ରୋଗୀଙ୍କଠାରୁ ସଂକ୍ରମଣ ହେବାର ଭୟ ଦୂର କରିବା ପାଇଁ ସଚେତନତା ସୃଷ୍ଟି କରିବା। ଟ୍ରେସ୍, ଟ୍ରାକ୍ ଏବଂ ଆଇସୋଲେଟ୍ ତିନିଟି ମନ୍ତ୍ର କରୋନା ଲଢ଼େଇରେ ମନ୍ତ୍ର ହେବା ଜରୁରୀ। ହେଲ୍ପଲାଇନ୍ ଗୁଡ଼ିକ ସାହାଯ୍ୟ କରିବା ସାହାଯ୍ୟକାରୀ ହେବା ଉଚିତ, ସହାୟତା ନୁହେଁ। ରାଜ୍ୟଗୁଡ଼ିକରେ ଆରୋଗ୍ୟ ସେତୁ ଆପ୍ ଅଧିକ ଡାଉନଲୋଡ୍ ହୋଇଛି, ସେଠାରେ ଅଧିକ ପଜିଟିଭ୍ କେସ୍ ଆସିଛି। ଆମକୁ କ୍ରମାଗତ ଭାବରେ ଆରୋଗ୍ୟ ସେତୁ ଆପ୍ ବହୁଳ ବ୍ୟବହାର କରିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ ଏବଂ ଅଧିକରୁ ଅଧିକ ଲୋକ ଏହି ଆପ୍ ଡାଉନଲୋଡ୍ କିପରି କରିବେ ସେଥିପାଇଁ ନିଶ୍ଚିତ ହେବାକୁ ପଡ଼ିବ। ଟେଲିମେଡ଼ିସିନ୍ ମାଧ୍ୟମରେ ରୋଗୀମାନଙ୍କୁ ମାର୍ଗଦର୍ଶନ କରିବା ଏବଂ ସେମାନଙ୍କୁ ସଠିକ୍ ସୂଚନା ପ୍ରଦାନ କରିବା ପାଇଁ ଆମେ ବରିଷ୍ଠ ଡାକ୍ତରମାନଙ୍କର ଏକ ଦଳ ଗଠନ କରିବା ଉଚିତ। ଏହା ବ୍ୟତୀତ ଆମ ଯୁବ ସ୍ୱେଚ୍ଛାସେବୀମାନଙ୍କର ଏକ ସେନାନୀ ଗଠନ କରିବାକୁ ପଡ଼ିବ, ଯେଉଁମାନେ ଜନସାଧାରଣଙ୍କ ପାଇଁ ହେଲ୍ପଲାଇନ୍ ଗୁଡ଼ିକୁ ପ୍ରଭାବଶାଳୀ ଭାବରେ ଚଳାଇ ପାରିବେ। କିଛି ବଡ଼ ରାଜ୍ୟ ଏବଂ ସହରରେ କୋଭିଡ୍ 19ର ପ୍ରସାର ଅଧିକ। ସୂଚନାଯୋଗ୍ୟ, ମଙ୍ଗଳବାର ଏବଂ ବୁଧବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି କୋଭିଡ୍ 19 ସଙ୍କଟ ସହ ଲଢ଼େଇ ପାଇଁ ଚୂଡ଼ାନ୍ତ କାର୍ଯ୍ୟ ଚାର୍ଟ ପ୍ରସ୍ତୁତ କରିଛନ୍ତି।